ଏପଟେ ଯଦି କ'ଣ କ'ଣ ହେଇଯାଏ ମୁଁ ଆଜ୍ଞା ଅନନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଁ ଆଜି ସୋର ବ୍ଲକ ପରିସରରେ ଆମରଣ ଅନଶନ କରିଛି ଯାହାକି ପ୍ରଶାସନିକ ସହଯୋଗ ମିଳୁନାହିଁ ସରକାରୀ କାର୍ଯ୍ୟ କରିଥିଲେ ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟରେ ବିଲ୍ ଜେଇ କରିଛନ୍ତି ଏଇ ତାର ପରିମାପ କରୁନାହାନ୍ତି ଏବଂ କୌଣସି ସହଯୋଗ ନ ମିଳିବାରୁ ଆଗାମୀ ଦିନରେ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଛି ତାର କାର୍ଯ୍ୟ କରିବା ପାଇଁ ମୁଁ ଆଜି ସେ ପ୍ରତିବାଦରେ ଧାରଣା ଦେଇଛି ଯେ କି ଆମରଣ ଅନଶନ କରିଛି ଯେ କି ମଲା ପର୍ଯ୍ୟନ୍ତ ଯଦି ନ୍ୟାୟ ନ ମିଳେ ମୁଁ ବସିବି କେତେଦିନ ପର୍ଯ୍ୟନ୍ତ ଧାରଣା ଚାଲୁଛି ଆଜ୍ଞା ଯେ ମୋର ଯେଉଁ କାର୍ଯ୍ୟ ଗୁଡ଼ାକ ହେଇଛି ତାର ବିଲ୍ ଯଦି ପୈଠ ନ କରାଯାଏ ତାହେଲେ ମୁଁ ଏଠି ଆମରଣ ଅନଶନ କରିବି ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ନା ନା ମୋ ପାଖରେ ଏପର୍ଯ୍ୟନ୍ତ କେହି ପହଞ୍ଚିନାହାନ୍ତି ମୁଁ ଏଇ ଘଣ୍ଟେ ଦେଢ଼ ଘଣ୍ଟା ଧରି ମୁଁ ବସିଲି ଯେ କି ମୁଁ ପ୍ରଶାସନକୁ ଆଗରୁ ଜଣେଇଥିଲି 25/8/2020 ରିଖରେ ମୁଁ ସରକାରଙ୍କୁ ଚିଠି କରିଥିଲି ଏବଂ ତାପରେ ପୁଣି ମଧ୍ୟ କଲେକ୍ଟର PD ସମସ୍ତଙ୍କୁ ଦେଖା କରିଛି ହାତାହାତି କପି ଦେଇଛି ଏବଂ ଆଜି ଯେଉଁ ଆମରଣ ଅନଶନରେ ବସିଲି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନାହିଁ ପ୍ରଶାସନଙ୍କ ସହଯୋଗ ମିଳିନାହିଁ ବାକିଆ କାମ ଯେଉଁ ହେଇଥିଲା ଆମର ତାର ଲେବରମାନଙ୍କର ପୈଠ କରାଯାଇନାହିଁ NRAGSରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯେଉଁ ବିଲ୍ ଗୁଡ଼ାକ ଲେବର କାମ କରୁଛନ୍ତି ତାର ପୈଠ ନ ହେଇଛି ଲେବରମାନେ ମୋ ଘରଦ୍ୱାରରେ ଯାଇ ବସୁଛନ୍ତି ଅନଶନ କରୁଛନ୍ତି ରାସ୍ତା କାଟି ଦେଉଛନ୍ତି ତେଣୁ ତାର ଯଦି ସୁବନ୍ଦୋବସ୍ତ ନ ହୁଏ ତେଣୁ ମୁଁ ଏଠି ଆତ୍ମାହୁତି ଦେବାକୁ ବାଧ୍ୟ କିରୋସିନ ଢାଳିକି ଆତ୍ମହତ୍ୟା କରିବି।